तोर असुविधा कौन है बाबा ପ୍ରକୃତ ସେ ଜିତିବା ଖେଳ ଶହେ ଚଉବନ କଲେ କାର୍ଟୁନ ଦେଖୁଛି ମଝିରେ ମଝିରେ ଖେଳ ଦେଖି ଦଉଛି ସେ କିନ୍ତୁ ଆଶା କରୁଥିଲା ଏଇନା ଯାଇଥିଲା ଖେଳିବାର ଇଚ୍ଛା ନାହିଁ ତାଙ୍କର ଆଉ କୋଉଠୁ ଆସିଛନ୍ତି ଝାଡା ଯାଉଛି ଖାଲି ଯଦି ଆସିବ କହିବି ତୁ ପନିକିଟା ଦେବି ଆଗ ମୁଁ ଏଇଟା ଦେଖେଇବି ଯେ ତୁ ଯୋଉଭଳିଆ କାନ୍ଦୁଛୁ ବାବା ଆସିଲେ ଦେଖେଇବି ତୁ ଖେଳ କାହିଁକି ଦେଖୁଛୁ ତୁ ଖେଳ ଦେଖୁଛୁ କାହିଁକି ତା ଟିଭି ବନ୍ଦ କର ଟିଭି ଲଗା କାର୍ଟୁନ ଲଗା ତୁ ନ ଦେଖେ ଜିତିବ ସେ ତୁ ଦେଖେ ସେ ଜିତିବ ସେଇଥିପାଇଁ ତାକୁ କହିଲା ଦୌଡ଼ିବା ପାଇଁ ସେ ନିଜେ ରହିଥିଲା ଦେଖିଲା ହାଣିକି ପକେଇଦେବି ପୁରା ମୁଁ ବାବା ଆସନ୍ତୁ ମୁଁ ଦେଖେଇବି ତୁ ସେଇଥିପାଇଁ ରଖିଛୁ କରିକି ଧପ ବାହାରି ଯାଉଛି ଯେତେବେଳେ ଜଣେ ତୋତେ କଣ ଲକ୍ଷ ଟଙ୍କା ମିଳିଥାନ୍ତା କି ଜମା ଖେଳ ଦେଖିଥିଲୁ ଆଜିଠୁ ଏଇଟା ବାବା ଦେଖିବା ବାବା ପନିକି ଅଛି ବାଡେଇ କହିଦେବି ପନିକି ଦେଇଦେବି ବ୍ୟସ୍ତ କିଛି ନାହିଁ ଉଠି ତାର ଫଟେଇ ଦେଲେ ଏଇଟା ଫେରେ ତ ଗୁରୁଜୀ କାଲି ଦେଖିବି ଟିକେ ଲଗେଇଲୁ ପାଗଳ ବାଣ ଫୁଟୁଛୁ କି हाँ था बाटे का नाम